ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଏବେ ଜଲ୍ଦି ମାର୍କେଟରୁ କିଛି ଭେଜିଟେବୁଲ୍ ଆଣିବି, କାହିଁକିନା ଆଜି ବିନା ପିଆଜ ରସୁଣରେ ଅରୁଆ ଡାଲମା ସବୁ କରିବି, କାହିଁକିନା ଆଜି ରଥଯାତ୍ରା। ତ ସୋ that ମୁଁ ଚାଲିଲି ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣୁଛି। ତ ମୁଁ ଆସିଗଲି, କିଛି ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ତା ପାପା ଫୋନ୍ କଲେ, ଝିଅ କାନ୍ଦୁଥିଲା। ଆଉ ତାକୁ ମୁଁ ଆସିକି ଗାଧେଇ ପାଧେଇକି ରେଡ଼ି କରିଦେଲି। ଦେଖନ୍ତୁ କେମିତି ପଡ଼ିଛି, ଶୋଇପଡ଼ିବ ଏବେ। ଶୋଇବ କି ହଇରାଣ କରିବ ମାମା। ତ ମୁଁ ଆସିଲି କିଚେନ୍କୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ମୋର ଆଜି ଅରୁଆ ସହିତ ଡାଲମା, କଦଳୀ ଆଳୁ ଭଜା, ଦହି ବାଇଗଣ, ଆଉ ତା ସହିତ କ'ଣ ହେଉଛି ଦେଖିବା, ଶାଗ ଭଜା ଗୋଟେ କରିବି ଭାବୁଛି। ତ ମୁଁ ଏବେ ଚାଲିଲି ଭୃଷୁଙ୍ଗା ପତ୍ର ଆଣିବା ପାଇଁ। ଦହି ବାଇଗଣରେ ଟିକେ ଭୃଷୁଙ୍ଗା ପତ୍ର ନ ଛୁଙ୍କ ନ ପଡ଼ିଲେ କ'ଣ ଭଲ ଲାଗିବ? ତ ମୁଁ ଯେହେତୁ ଉପରେ ମୁଁ ନାହିଁ ଭୃଷୁଙ୍ଗା ଗଛ ମୋର, ତ ମୁଁ ତଳକୁ ଚାଲିଲି ଭୃଷୁଙ୍ଗା ଗଛ ଆଣିବା ପାଇଁ, ଭୃଷୁଙ୍ଗା ପତ୍ର। ତ ଏଇଟା ଆମର ନୁହେଁ, ଆକ୍ଚୁଆଲି ସେ ସାଇଡ଼୍ରେ ଗୋଟେ ମାଉସୀ ଅଛନ୍ତି, ତାଙ୍କ ଘରକୁ ଯାଇକି ଟିକେ ଆଣିବାକୁ ପଡ଼ିଲା। ତ ନହେଲେ ତ ନହେବ। ତ ତାଙ୍କଠୁ ତିନିଟା ପତ୍ର ମାତ୍ର ନେଇକି ଆସିଲି, କାହିଁକିନା ଏ ବି ବେଶୀ ଦିନ ରହିବନି। ତ ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା ଲାଗି ପଡ଼ିବା। ତ ଏଠି ଦେଖନ୍ତୁ, ମୋର ହେଇଗଲା ରେଡ଼ି ଦହି ବାଇଗଣ। କେତେ ୟମି ୟମି ଦେଖାଉଛି। ଆଉ ଏଠି ପୁକୁଲ ଆଉ ତା ବାପା ପୂଜା କରିବାର ବ୍ୟସ୍ତ। ପୁକୁଲ ତାର ଦେଖୁଛି ତା ବାପା କେମିତି ପୂଜା କରୁଛନ୍ତି। ଯେହେତୁ ଆଜି ରଥଯାତ୍ରା, ମୁଁ କହିଲି ଟିକେ ଭଲସେ ପୂଜା କରିଦିଅ ତୁମେ। ତ ମୁଁ ଝିଅକୁ ନେଇକି ଶୁଆଇଦେଲି। ମୁଁ କହିଲି, ତୁ ବି ଦେଖ, ଶିଖିଯା, ତ ମୋତେ ହେଲ୍ପ କରିବୁ। ତାପରେ ତା ବାପାଙ୍କୁ ଖାଇବାକୁ ଦେଇଦେଲି ଅରୁଆ ଭାତ, ଆମ୍ବ, ଦହି ବାଇଗଣ, ଶାଗ ଭଜା, ବଢ଼ି, କଦଳୀ ଆଳୁ ଭଜା, ଡାଲମା ସବୁ ଖାଇଦେଲେ ପେଟେ। ମୋ ଝିଅ ତାର ଅନେଇଛି, ମୋତେ କ'ଣ ଦେଉନାହାନ୍ତି, ବାପା ସବୁ ଖାଇ ଦେଉଛନ୍ତି। କେମିତି ମନ ଦୁଃଖ କରିକି ମୁହଁଟାକୁ ଓଳେଇ ଦେଉଛି ଦେଖନ୍ତୁ। ତାପରେ ମୁଁ ନେଇ ଆସିଲି ଖାଇବା ପାଇଁ। ଖାଇ ପିଇ ସାରିକି ମା ଝିଅ ଆମେ ଟିକେ ଖେଳିଲୁ। ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି। କାଇଁ ମୋ ଲାଡୁ? ତା ମାମାକୁ ଦେଖିଲେ ଲାଡୁ। ଝିଅ ପୁରା ଏଇଟା ଖୁସି। ନା ମୋ ଲାଡୁ। ନାକୁ ଉଠିଯିବ, ନାକୁ ଉଠିଯିବ, ଟିକେ ନାକୁ ଉଠିଯିବ। ଲାଡୁ, ଶୋଉନୁ, ଶୋଇପଡ଼। ମାମା। ଶୋଇପଡୁନୁ, ଶୋଇପଡୁନୁ। କାଇଁ ବଗେ ଲାଡୁ, ପାଟିରେ ହାତ ପୁରେଇକି ସବୁବେଳେ ଖେଳ ଚାଲିଛି। ଲାଡୁଲୁ, ଲାଡୁଲୁ, ଖାଏ ମୋ ଲାଡୁ। ସେ କାନ୍ଦିଲା ଶୋଇବା ପାଇଁ, ମୁଁ ତାକୁ ଟିକେ ଝୁଲେଇ ଦେଲି। ଏମିତି ତାର ଅଭ୍ୟାସ ହେଇଯାଇଛି ଶୋଇବା। ଏମିତି ନ ଶୋଇଲେ ସେ ଟୋଟାଲି ଶୋଉନି। ଏବେ ପକେଇକି ଝୁଲେଇଲେ ଯାଇକି 10-15 ମିନିଟ୍ ପରେ ଶୋଇବ। ତ ଝିଅ ଏବେ ଶୋଇପଡ଼ିଲା। ତ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ଥିଲା ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, କିନ୍ତୁ ମନେ ରଖିକି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆମର ନ୍ୟୁ ବ୍ଲଗ୍ରେ। ତ ସେତିକି ସମୟ ପାଇଁ ଟାଟା, ବାଏ ବାଏ।